ଏବେକର ବାପା ମା ମାନେ ମୋବାଇଲକୁ ଭାରି ପ୍ରେମ କରୁଛନ୍ତି। ମୋବାଇଲକୁ ଏତେ ପ୍ରେମ କରୁଛନ୍ତି ଯେ ନିଜ ଛୁଆଙ୍କୁ ଦେଖିଲେ ବିରକ୍ତ ହୋଇ ପଡୁଛନ୍ତି। ଛୁଆ ଯାହା କହିଲେ ହଠାତ୍ ରାଗି ଚିଚିଡ଼ି ହେଉଛନ୍ତି। ଆଜ୍ଞା ହଁ, ଏକଥା ଆମେ କହୁନୁ, କହୁଛନ୍ତି ଗବେଷକମାନେ। କାନାଡ଼ାର ୱାଟରଲୁ ୟୁନିଭର୍ସିଟି ଗବେଷକମାନେ 5-18 ବର୍ଷର 2 ସନ୍ତାନର 549 ଜଣ ବାପା ମାଙ୍କ ଉପରେ ସର୍ଭେ କରିଥିଲେ। ଗବେଷଣାରୁ ଜଣାପଡ଼ିଲା ଯେ ଯେଉଁ ଅଭିଭାବକ ଖାଲି ସମୟରେ କିମ୍ବା ଆରାମ କରିବା ସମୟରେ ମୋବାଇଲ ସମ୍ପର୍କରେ ରୁହନ୍ତି, ସେମାନେ ନିଜ ପିଲାଙ୍କ ପ୍ରତି ଅଧିକ ଚିଡ଼ଚିଡ଼ା ହୋଇଯାଆନ୍ତି। କଥାରେ କଥାରେ ପିଲାଙ୍କୁ ଗାଳି କରନ୍ତି। ଖାଲି ଏତିକି ନୁହେଁ, ଅନ୍ୟ ଡିଜିଟାଲ ଡିଭାଇସ୍ ବ୍ୟବହାର କରୁଥିବା 75% ଅଭିଭାବକମାନେ ଅବସାଦ ମଧ୍ୟ ଶିକାର ହୋଇଥାନ୍ତି। ତେବେ ପରିବାରରେ ଅଭିଭାବକମାନେ ଭଲ ବ୍ୟବହାର ପିଲାଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କିନ୍ତୁ ଡିଜିଟାଲ ଡିଭାଇସ୍ ମାତ୍ରାଧିକ ବ୍ୟବହାର ଦ୍ୱାରା ଅଭିଭାବକମାନେ ବ୍ୟବହାର ଉପରେ ନକାରାତ୍ମକ ପ୍ରଭାବ ପକାଉଛି, ଯାହାଦ୍ୱାରା ପିଲାଙ୍କ ଉପରେ ପ୍ରତି କଥାରେ ଖାଲି ଚିଡ଼ଚିଡ଼ି ହେଉଛନ୍ତି। ଡିଜିଟାଲ ମାଧ୍ୟମ ଯୋଗୁଁ ସ୍କ୍ରିନ୍ ଟାଇମ୍ ବଢ଼ିବା ଫଳରେ ପରିବାର ସଦସ୍ୟଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ହୋଇଯାଇଛି। ଏହାଦ୍ୱାରା ଅଭିଭାବକଙ୍କଠାରେ ପିଲାଙ୍କ ପ୍ରତିପାଳନ ସମ୍ବନ୍ଧୀୟ ଖରାପ ଅଭ୍ୟାସ ଦେଖିବାକୁ ମିଳୁଛି। ଯେଉଁ ବାପା ମା' ଦିନରୁ 1-2 ଘଣ୍ଟା ସୋସିଆଲ ମିଡ଼ିଆରେ ବିତାଉଛନ୍ତି, 4-5 ଘଣ୍ଟା ବିତାଉଥିବା ଅଭିଭାବକମାନଙ୍କ ତୁଳନାରେ ପିଲାଙ୍କ ପ୍ରତି ସେମାନଙ୍କ ଅଧିକ ସକାରାତ୍ମକ ଥାଏ ବୋଲି କୁହାଯାଉଛି। ତେବେ ମୋବାଇଲ ଦେଖିଲେ ଖାଲି ପିଲା ଯେ ଖରାପ ହୁଅନ୍ତି ତାହା ନୁହେଁ, ବରଂ ପିଲାଙ୍କ ବାପା ମା' ମଧ୍ୟ କୁପ୍ରଭାବ ଶିକାର ହୋଇଥାନ୍ତି। ଏବେକର ବାପା ମା' ମାନେ ମୋବାଇଲକୁ ଭାରି ପ୍ରେମ କରୁଛନ୍ତି, ମୋବାଇଲକୁ ଏତେ ପ୍ରେମ କରୁଛନ୍ତି ଯେ ନିଜ ଛୁଆଙ୍କୁ ଦେଖିଲେ ବିରକ୍ତ ହୋଇ ପଡୁଛନ୍ତି। ଛୁଆ ଯାହା କହିଲେ ହଠାତ୍ ରାଗି ଚିଡ଼ଚିଡ଼ି ହେଉଛନ୍ତି। ଆଜ୍ଞା ହଁ, ଏକଥା ଆମେ କହୁନୁ, କହୁଛନ୍ତି ଗବେଷକମାନେ। କାନାଡ଼ାର ୱାଟରଲୁ ୟୁନିଭର୍ସିଟି ଗବେଷକମାନେ 5-18 ବର୍ଷର 2 ସନ୍ତାନର 549 ଜଣ ବାପା ମାଙ୍କ ଉପରେ ସର୍ଭେ କରିଥିଲେ। ଗବେଷଣାରୁ ଜଣାପଡ଼ିଲା ଯେ ଯେଉଁ ଅଭିଭାବକ ଖାଲି ସମୟରେ କିମ୍ବା ଆରାମ କରିବା ସମୟରେ ମୋବାଇଲ ସମ୍ପର୍କରେ ରୁହନ୍ତି, ସେମାନେ ନିଜ ପିଲାଙ୍କ ପ୍ରତି ଅଧିକ ଚିଡ଼ଚିଡ଼ା ହୋଇଯାଆନ୍ତି। କଥାରେ କଥାରେ ପିଲାଙ୍କୁ ଗାଳି କରନ୍ତି। ଖାଲି ଏତିକି ନୁହେଁ, ଅନ୍ୟ ଡିଜିଟାଲ ଡିଭାଇସ୍ ବ୍ୟବହାର କରୁଥିବା 75% ଅଭିଭାବକମାନେ ଅବସାଦ ମଧ୍ୟ ଶିକାର ହୋଇଥାନ୍ତି। ତେବେ ପରିବାରରେ ଅଭିଭାବକମାନେ ଭଲ ବ୍ୟବହାର ପିଲାଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କିନ୍ତୁ ଡିଜିଟାଲ ଡିଭାଇସ୍ ମାତ୍ରାଧିକ ବ୍ୟବହାର ଦ୍ୱାରା ଅଭିଭାବକମାନେ ବ୍ୟବହାର ଉପରେ ନକାରାତ୍ମକ ପ୍ରଭାବ ପକାଉଛି, ଯାହାଦ୍ୱାରା ପିଲାଙ୍କ ଉପରେ ପ୍ରତି କଥାରେ ଖାଲି ଚିଡ଼ଚିଡ଼ି ହେଉଛନ୍ତି। ଡିଜିଟାଲ ମାଧ୍ୟମ ଯୋଗୁଁ ସ୍କ୍ରିନ୍ ଟାଇମ୍ ବଢ଼ିବା ଫଳରେ ପରିବାର ସଦସ୍ୟଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ହୋଇଯାଇଛି। ଏହାଦ୍ୱାରା ଅଭିଭାବକଙ୍କଠାରେ ପିଲାଙ୍କ ପ୍ରତିପାଳନ ସମ୍ବନ୍ଧୀୟ ଖରାପ ଅଭ୍ୟାସ ଦେଖିବାକୁ ମିଳୁଛି। ଯେଉଁ ବାପା ମା' ଦିନରୁ 1-2 ଘଣ୍ଟା ସୋସିଆଲ ମିଡ଼ିଆରେ ବିତାଉଛନ୍ତି, 4-5 ଘଣ୍ଟା ବିତାଉଥିବା ଅଭିଭାବକମାନଙ୍କ ତୁଳନାରେ ପିଲାଙ୍କ ପ୍ରତି ସେମାନଙ୍କ ଅଧିକ ସକାରାତ୍ମକ ଥାଏ ବୋଲି କୁହାଯାଉଛି। ତେବେ ମୋବାଇଲ ଦେଖିଲେ ଖାଲି ପିଲା ଯେ ଖରାପ ହୁଅନ୍ତି ତାହା ନୁହେଁ, ବରଂ ପିଲାଙ୍କ ବାପା ମା' ମଧ୍ୟ କୁପ୍ରଭାବ ଶିକାର ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।